ଗୋଟିଏ ଗାଁରେ ଏକ ସୁନ୍ଦର ବଗିଚା ଥିଲା। ସେ ବଗିଚାରେ ଗୋଟିଏ କାଉ ଓ ଗୋଟିଏ କପୋତ ବସା କରି ରହୁଥିଲେ। କାଉଟି ବହୁତ ଚତୁର ଥିଲା, କିନ୍ତୁ ଭାରି ଅଳସୁଆ ଥିଲା। କିନ୍ତୁ କପୋତଟି ଭାରି ପରିଶ୍ରମୀ ଥିଲା। ପ୍ରତିଦିନ ସେ ଦୂରକୁ ଉଡ଼ିଯାଇ ଦାନା ସଂଗ୍ରହ କରୁଥିଲା ଓ ତାର ବସାରେ ରଖୁଥିଲା। କିନ୍ତୁ କାଉଟି ଭାରି ଅଳସୁଆ ଥିଲା ଓ କହୁଥିଲା, "ଏତେ ପରିଶ୍ରମ କିଏ କରିବ? ଯାହା ମିଳିବ ତାହା ଖାଇଦେବି। ମୋତେ କ'ଣ ଖାଇବା କେବେ ଅଭାବ ହେବ କି?" ଥରେ ଭୟଙ୍କର ଝଡ଼ ବର୍ଷା ହେଲା। ଝଡ଼ ବର୍ଷା ବହୁତ ଦିନ ଧରି ଲାଗି ରହିଲା। କାଉ ଓ କପୋତ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଇପାରିଲେ ନାହିଁ। କିନ୍ତୁ କପୋତର କିଛି ଅସୁବିଧା ହେଲାନି, କାରଣ ସେ ତା ବସାରେ ଆଗରୁ ପରିଶ୍ରମ କରି ଆଣି ଯେଉଁ ଦାନା ରଖିଥିଲା, ତାକୁ ଖାଇ ରହିଗଲା। ହେଲେ କାଉ ତ ପରିଶ୍ରମ କରୁନଥିଲା। ତା ପାଖରେ ଖାଇବାକୁ କିଛି ନଥିଲା। ଶେଷରେ ସେ ଭୋକ ସମ୍ଭାଳି ନପାରି କପୋତ ପାଖକୁ ଆସିଲା ଓ କହିଲା, "ମୋତେ କିଛି ଖାଇବାକୁ ଦବ? ମୁଁ ଭାରି ଭୋକିଲା ଅଛି।" କପୋତକୁ ଭାରି ଦୁଃଖ ଲାଗିଲା। ସେ ନିଜ ବସାରୁ କିଛି ଦାନା ଆଣି କାଉକୁ ଖାଇବାକୁ ଦେଲା ଓ କହିଲା, "ଚତୁର ହେବା ଭଲ, କିନ୍ତୁ ପରିଶ୍ରମୀ ହେବା ଓ ଆଗୁଆ ଭାବନା ରହିବା ନିହାତି ଆବଶ୍ୟକ।" କପୋତର କଥା ଶୁଣି କାଉ ଲଜ୍ଜିତ ହେଲା ଓ ଆଉ କେବେ ଅଳସୁଆ ନ ହୋଇ ପରିଶ୍ରମ କରି ନିଜର ଖାଦ୍ୟ ସଞ୍ଚୟ କଲା। ଏଇଭଳି ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।